ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଆମର ଭକ୍ତିମୟ ୟୁଟ୍ୟୁବ୍ ଚ୍ୟାନେଲକୁ। ରଥଯାତ୍ରା କେବଳ ଏକ ପର୍ବ ନୁହେଁ, ଏହା ହେଉଛି ଭକ୍ତି, ପରମ୍ପରା ଓ ପ୍ରେମର ଏକ ମହାନ ଉତ୍ସବ। ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ପ୍ରଭୁ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରା ନିଜ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ରଥରେ ବିରାଜମାନ ହୋଇ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରନ୍ତି। କିନ୍ତୁ ଆପଣ କେବେ ଭାବିଛନ୍ତି କି, ଏହି ଯାତ୍ରା ମଧ୍ୟରେ ପ୍ରଭୁ କାହିଁକି ମାଉସୀ ମାଙ୍କ ମନ୍ଦିରକୁ ଯାଆନ୍ତି? ମାଉସୀ ମା କିଏ? ତାଙ୍କ ସହ ପ୍ରଭୁଙ୍କ ସମ୍ପର୍କ କ'ଣ? କାହିଁକି ସେଠାରେ ପୋଡ଼ପିଠା ଭୋଗ ଲାଗେ? ଏହି ପରମ୍ପରା କେତେ ପୁରୁଣା? ଏହା ପଛରେ ରହିଛି ଏକ ହୃଦୟସ୍ପର୍ଶୀ କାହାଣୀ। ଲୋକବିଶ୍ୱାସ ଅନୁସାରେ, ମାଉସୀ ମା ମନ୍ଦିରରେ ଦେବୀ ଅର୍ଦ୍ଧଶିନୀଙ୍କୁ ପ୍ରଭୁ ଜଗନ୍ନାଥଙ୍କ ମାଉସୀ ରୂପେ ମନାଯାଏ। ରଥଯାତ୍ରା ସମୟରେ ଦୀର୍ଘ ଯାତ୍ରା କରିବା ବେଳେ ପ୍ରଭୁ ମାଉସୀ ମାଙ୍କ ଘରେ ଅଳ୍ପ ସମୟ ପାଇଁ ବିରାମ ନିଅନ୍ତି। ଯେପରି ଘରର ପୁଅ ମାଉସୀଙ୍କ ଘରକୁ ଗଲେ ସ୍ନେହ, ଆଦର ଓ ସ୍ୱାଦିଷ୍ଟ ଖାଦ୍ୟ ପାଏ, ସେହିପରି ପ୍ରଭୁ ଜଗନ୍ନାଥ ମଧ୍ୟ ମାଉସୀଙ୍କ ଘରେ ସ୍ନେହର ସହ ପୋଡ଼ପିଠା ଭୋଗ ଗ୍ରହଣ କରନ୍ତି। ପୁରାଣ କଥାରେ ବର୍ଣ୍ଣିତ ଅଛି ଯେ ଯାତ୍ରାର କ୍ଳାନ୍ତି ଦୂର କରିବା ପାଇଁ ଏହି ଭୋଗ ଅର୍ପଣ କରାଯାଏ। ପୋଡ଼ପିଠା କେବଳ ଏକ ଖାଦ୍ୟ ନୁହେଁ, ଏହା ମାତୃସ୍ନେହ, ଆଦର ଓ ଆତିଥ୍ୟର ପ୍ରତୀକ। ଏହି ପରମ୍ପରା ଆମକୁ ଶିଖାଏ ଯେ ଭଗବାନ ମଧ୍ୟ ନିଜ ଭକ୍ତଙ୍କ ସ୍ନେହକୁ ସମ୍ମାନ କରନ୍ତି। ସେ କେବଳ ପୂଜା ନୁହେଁ, ଭକ୍ତଙ୍କ ନିଷ୍କପଟ ପ୍ରେମକୁ ଗ୍ରହଣ କରନ୍ତି। ମାଉସୀ ମାଙ୍କ ମନ୍ଦିରରେ 7 ଦିନ କ'ଣ କରନ୍ତି ପ୍ରଭୁ ଜଗନ୍ନାଥ? ଏହି ରହସ୍ୟ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ବନ୍ଧୁଗଣ, କୁହାଯାଏ, ମାଉସୀ ମାଙ୍କ ଘରକୁ ଆସିଲେ ପ୍ରଭୁ ରାଜା ନୁହେଁ, ଘରର ପୁଅ ହୋଇଯାଆନ୍ତି। ସେଠାରେ ରାଜକୀୟ ଆଡ଼ମ୍ବର ନୁହେଁ, ବରଂ ସ୍ନେହ, ମମତା ଓ ପାରିବାରିକ ଆତ୍ମୀୟତାର ପରିବେଶ ଥାଏ। ମାଉସୀ ମା ପ୍ରଭୁଙ୍କ ପାଇଁ ପ୍ରସ୍ତୁତ କରନ୍ତି ଓଡ଼ିଶାର ପ୍ରସିଦ୍ଧ ପୋଡ଼ପିଠା। ବିଶ୍ୱାସ ଅଛି, ରଥଯାତ୍ରାର କ୍ଳାନ୍ତି ଦୂର କରିବା ପାଇଁ ଏହି ଭୋଗ ଅର୍ପଣ କରାଯାଏ। ଏହା କେବଳ ଭୋଗ ନୁହେଁ, ମାଉସୀଙ୍କର ସ୍ନେହର ପ୍ରତୀକ। ଏହି ସମୟରେ ହଜାର ହଜାର ଭକ୍ତ ମାଉସୀ ମାଙ୍କ ମନ୍ଦିରକୁ ଆସି ପ୍ରଭୁଙ୍କ ଦର୍ଶନ କରନ୍ତି। ମନେ କରାଯାଏ, ଏଠାରେ ଦର୍ଶନ କଲେ ପରିବାରରେ ସୁଖ, ଶାନ୍ତି ଓ ସମୃଦ୍ଧି ବୃଦ୍ଧି ପାଏ। କିନ୍ତୁ ଏହି ସମୟରେ ଶ୍ରୀମନ୍ଦିରରେ କ'ଣ ହୁଏ? ଶ୍ରୀମନ୍ଦିର ପ୍ରାୟ ଶୂନ୍ୟ ଲାଗେ। ମା ଲକ୍ଷ୍ମୀ ପ୍ରଭୁଙ୍କ ବିୟୋଗରେ ଅଭିମାନ କରନ୍ତି। ସେହି ଅଭିମାନ ପରେ ହେରା ପଞ୍ଚମୀ ନୀତିରେ ପ୍ରକାଶ ପାଏ। ମା ଲକ୍ଷ୍ମୀ ରଥ ପାଖକୁ ଆସି ପ୍ରଭୁଙ୍କୁ ଫେରିବାକୁ ସ୍ମରଣ କରନ୍ତି। ତାପରେ ଆସେ ବାହୁଡ଼ା ଯାତ୍ରା। ମାଉସୀ ମାଙ୍କ ଆଶୀର୍ବାଦ ନେଇ ପ୍ରଭୁ ପୁଣି ଶ୍ରୀମନ୍ଦିରକୁ ଫେରନ୍ତି। ଫେରିବା ବେଳେ ପୁଣି ଥରେ ପୋଡ଼ପିଠା ଭୋଗ ଗ୍ରହଣ କରିଥାନ୍ତି। ବନ୍ଧୁଗଣ, ଏହି ଲୀଳା ଆମକୁ ଶିଖାଏ ଯେ ଭଗବାନ ମଧ୍ୟ ସମ୍ପର୍କ, ସ୍ନେହ ଓ ପରିବାରର ମୂଲ୍ୟକୁ ସମ୍ମାନ କରନ୍ତି। ସେଥିପାଇଁ ଜଗନ୍ନାଥଙ୍କୁ ଜନତାର ଠାକୁର ବୋଲି କୁହାଯାଏ। ଜୟ ଜଗନ୍ନାଥ। ବାହୁଡ଼ା ଯାତ୍ରା ପରେ କାହିଁକି ହୁଏ ସୁନାବେଶ ଓ ଅଧରପଣା? ଜାଣନ୍ତୁ ଏହି ଅଦ୍ଭୁତ ରହସ୍ୟ। ବନ୍ଧୁଗଣ, ମାଉସୀ ମାଙ୍କ ଘରୁ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରା ବାହୁଡ଼ା ଯାତ୍ରାରେ ଶ୍ରୀମନ୍ଦିରକୁ ଫେରି ଆସନ୍ତି। କିନ୍ତୁ ଆପଣ କେବେ ଭାବିଛନ୍ତି କି, ମନ୍ଦିରକୁ ଫେରିବା ପରେ ସଙ୍ଗେ ସଙ୍ଗେ ରତ୍ନ ସିଂହାସନକୁ କାହିଁକି ଯାଆନ୍ତି ନାହିଁ? ଏହା ପଛରେ ରହିଛି ଅନେକ ଆଧ୍ୟାତ୍ମିକ ରହସ୍ୟ ଓ ଶତାବ୍ଦୀ ପୁରୁଣା ପରମ୍ପରା। ବାହୁଡ଼ା ପରେ ତିନି ଠାକୁର ରଥ ଉପରେ ଅବସ୍ଥାନ କରନ୍ତି। ସେହି ସମୟରେ ଲକ୍ଷ ଲକ୍ଷ ଭକ୍ତ ସେମାନଙ୍କ ଦର୍ଶନ କରିବାର ସୁଯୋଗ ପାଆନ୍ତି। ତାପରେ ଆସେ ବିଶ୍ୱ ପ୍ରସିଦ୍ଧ ସୁନାବେଶ। ଏହି ଦିନ ପ୍ରଭୁଙ୍କୁ ସୁନାର ମୁକୁଟ, ସୁନାର ହାତ, ସୁନାର ଚକ୍ର, ଗଦା ଓ ବିଭିନ୍ନ ଅଳଙ୍କାରରେ ସଜାଯାଏ। ଏହି ବେଶରେ ପ୍ରଭୁ ଜଗନ୍ନାଥ ସ୍ୱୟଂ ଶ୍ରୀକୃଷ୍ଣଙ୍କ ଐଶ୍ୱର୍ଯ୍ୟମୟ ରୂପରେ ଦର୍ଶନ ଦିଅନ୍ତି। ସୁନାବେଶ କେବଳ ଐଶ୍ୱର୍ଯ୍ୟର ପ୍ରଦର୍ଶନ ନୁହେଁ, ଏହାର ବାର୍ତ୍ତା ହେଉଛି ସମସ୍ତ ଧନ, ସମ୍ପଦ ଓ ଐଶ୍ୱର୍ଯ୍ୟର ପ୍ରକୃତ ଅଧିପତି ପ୍ରଭୁ ଜଗନ୍ନାଥ। ମନୁଷ୍ୟ ଯେତେ ଧନୀ ହେଉନା କାହିଁକି, ସବୁକିଛି ଭଗବାନଙ୍କ କୃପାରେ ମିଳିଥାଏ। ସୁନାବେଶର ପରଦିନ ପାଳନ କରାଯାଏ ଅଧରପଣା ନୀତି। ଏହି ନୀତି ଅତ୍ୟନ୍ତ ରହସ୍ୟମୟ। ବିଶାଳ ମାଟି ପାତ୍ରରେ ଦୁଧ, ଛେନା, କଦଳୀ, ଚିନି, ସୁଗନ୍ଧିତ ଦ୍ରବ୍ୟରେ ଅଧରପଣା ପ୍ରସ୍ତୁତ କରାଯାଏ। ଏହି ପାତ୍ରକୁ ତିନୋଟି ରଥ ଉପରେ ପ୍ରଭୁଙ୍କ ଅଧର ପର୍ଯ୍ୟନ୍ତ ଉଠାଯାଇ ଭୋଗ ଲଗାଯାଏ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଭୋଗ ସରିବା ପରେ ସେହି ପାତ୍ରକୁ ଭାଙ୍ଗି ଦିଆଯାଏ। କାହିଁକି? ବିଶ୍ୱାସ କରାଯାଏ ଯେ ରଥଯାତ୍ରା ସମୟରେ ଅନେକ ଅଦୃଶ୍ୟ ଦେବତା, ଯକ୍ଷ, ଗନ୍ଧର୍ବ ଓ ଦିବ୍ୟ ଶକ୍ତିମାନେ ପ୍ରଭୁଙ୍କ ଦର୍ଶନ ପାଇଁ ଆସନ୍ତି। ସେମାନଙ୍କ ତୃପ୍ତି ପାଇଁ ଅଧରପଣା ଭୋଗ ଅର୍ପଣ କରାଯାଏ। ପାତ୍ର ଭାଙ୍ଗିବା ପରେ ସେମାନେ ସେହି ଭୋଗ ଗ୍ରହଣ କରନ୍ତି ବୋଲି ପରମ୍ପରାଗତ ବିଶ୍ୱାସ ରହିଛି। ତାପରେ ଆସେ ନୀଳାଦ୍ରି ବିଜେ। ଏହି ଦିନ ମା ଲକ୍ଷ୍ମୀ ପ୍ରଭୁଙ୍କ ଉପରେ ଅଭିମାନ କରିଥାନ୍ତି। ପ୍ରଭୁ ଜଗନ୍ନାଥ ତାଙ୍କୁ ପ୍ରସନ୍ନ କରିବା ପାଇଁ ରସଗୋଲା ଭୋଗ ଅର୍ପଣ କରନ୍ତି। ତାପରେ ମା ଲକ୍ଷ୍ମୀ ମନ୍ଦିରର ଦ୍ୱାର ଖୋଲି ଦିଅନ୍ତି ଏବଂ ପ୍ରଭୁ ପୁଣି ରତ୍ନ ସିଂହାସନରେ ବିରାଜମାନ ହୁଅନ୍ତି। ବନ୍ଧୁଗଣ, ରଥଯାତ୍ରା କେବଳ ଏକ ପର୍ବ ନୁହେଁ, ଏହା ପ୍ରେମ, ପରିବାର, କ୍ଷମା, ଭକ୍ତି ଓ ମାନବତାର ଏକ ଜୀବନ୍ତ ଶିକ୍ଷା।